ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାକୁ ସରଳ କରିବା ପାଇଁ ଅନେକ ପ୍ରୟାସ କରାଯାଇଛି। ହେଲେ ଟ୍ରାଫିକ୍ ବ୍ୟବସ୍ଥା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସାରା ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ସ୍ୱୟଂଚାଳିତ କରିବା ଲାଗି ସିସିଟିଭି ବ୍ୟବସ୍ଥା କରାଯାଇଛି। ସେହିପରି ସହରର ବିଭିନ୍ନ ସ୍ଥାନରେ ମଧ୍ୟ ପାର୍କିଂ ସେନ୍ସର ଲଗାଯିବାର ବ୍ୟବସ୍ଥା କରାଯାଇଛି। ଜନସାଧାରଣଙ୍କୁ ବିଶେଷ କରି ଟ୍ରାଫିକ୍ ସମ୍ପର୍କରେ ଅଧିକ ସଚେତନ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍ଥାୟୀ ଟ୍ରାଫିକ୍ ପାର୍କ ନିର୍ମାଣ ଲାଗି ଯୋଜନା କରାଯାଇଛି, କିନ୍ତୁ ଏହା କାମ କରୁନି। ଦେଶରେ ବହୁତ ସଂଖ୍ୟା ଲୋକ ମରୁଛନ୍ତି ଟ୍ରାଫିକ୍ ଆକ୍ସିଡେଣ୍ଟ ଯୋଗୁଁ, ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ। ତେଣୁ ରୋଡ଼ ଆକ୍ସିଡେଣ୍ଟକୁ ଲକ୍ଷ୍ୟ କରି ଏ ଟ୍ରାଫିକ୍ ପାର୍କଟା କରିବା ପାଇଁ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଲକ୍ଷ୍ମୀସାଗର ଟିଟିଆଇ ପଡ଼ିଆ ଭିତରେ। ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆଉ ଏଇ ଯେଉଁ ପାର୍କ ତିଆରି ହେଉଛି, ପାର୍କର ବିଶିଷ୍ଟତା ରହିବା ଦରକାର। ଯେଉଁମାନେ ଟ୍ରାଫିକ୍ ମାନୁନାହାନ୍ତି କିମ୍ବା ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କୁ ସେଇ ପାର୍କ ଭିତରେ ଶିକ୍ଷା ଦେବା ପାଇଁ ନିହାତି ଜରୁରୀ ଦରକାର ହେଉଛି। କମିଶନର ପୋଲିସର ସଦୁପଯୋଗ କଲେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ଅମାନିଆ ମାନେ ସବୁ ହେଉଛନ୍ତି, ଯେଉଁ ପିଲାମାନେ ଅମାନିଆ ହେଉଛନ୍ତି, ସେଗୁଡ଼ା ଟ୍ରାଫିକ୍ ପାର୍କ ଏଗୁଡ଼ା ହେଉଛି ଆମ କମିଶନର ପୋଲିସର ଗୁଡ଼ା ସ୍ୱାଗତ ଯୋଗ ପଦକ୍ଷେପ। ଏହା ଆଗରୁ ବହୁତ ହେବାର ଥିଲା, ଏହାଦ୍ୱାରା ବହୁତ ଟ୍ରାଫିକ୍ ଦୁର୍ଘଟଣା ଯେଉଁ ହେଉଥିଲା ଆମର ସିଏ କମିଯିବ। ସିଏ କମିବା ସାଙ୍ଗେ ସାଙ୍ଗେ ପ୍ରକୃତରେ ଗାଡ଼ି ଚାଳକ ଯେଉଁମାନେ ପ୍ରକୃତରେ ଗାଡ଼ି ଚଲାଇ ପାରିବେ ସେହିମାନଙ୍କୁ ଲାଇସେନ୍ସ ଦିଆଯିବ, ଏହାଦ୍ୱାରା ଦୁର୍ଘଟଣା ମୁକ୍ତ ଓଡ଼ିଶା ହେବ। ରୋଡ଼ ରୋମିଓଙ୍କୁ ସାବାଟ କରିବା ଓ ବେପରୁଆ ଗାଡ଼ି ଚାଳନା ରୋକିବାକୁ ରବୀନ୍ଦ୍ର ମଣ୍ଡପ ଛକଠାରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ କରାଯାଇଥିଲା ନୋ ଓଭରଟେକିଂ ଜୋନ୍। ତତ୍କାଳୀନ ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହି ଯୋଜନାର ଆରମ୍ଭ କରିଥିଲେ। ଏହି ରାସ୍ତାରେ ଡ୍ରୋନ୍ ଉଡ଼ିବା ସହ ଉଲ୍ଲଙ୍ଘନକାରୀଙ୍କୁ ଫାଇନ୍ କରିବା ନେଇ ମଧ୍ୟ ହୋଇଥିଲା ବ୍ୟବସ୍ଥା। ସଚିବାଳୟ, ଏଜି ଅଫିସ୍, କ୍ୟାପିଟାଲ ହସ୍ପିଟାଲ, ଭିଆଇପି କ୍ୱାର୍ଟର ଗୁଡ଼ିକ ଏହି ରାସ୍ତାରେ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ଟ୍ରାଫିକ୍ ଡିସିପି ବଦଳି ପରେ ଏବେ ବ୍ୟବସ୍ଥା ଯଥାପୂର୍ବମ୍ ତଥାପରମ୍। ଟ୍ରାଫିକ୍ ଡିସିପି ପଦ ଗତ କିଛି ମାସ ହେଲା ଖାଲି ପଡ଼ିଛି। ସେପଟେ ଟ୍ରାଫିକ୍ କର୍ମଚାରୀ ଡ୍ରୋନ୍ ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ପାଇଥିଲେ ମଧ୍ୟ କମିଶନରେଟ୍ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଦେଖୁଛୁ ଆଜିକାଲି ବିଶେଷ କରି ଯୁବପିଢ଼ିମାନଙ୍କୁ ସଚେତନ କରିବାର ବେଶୀ ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଟ୍ରାଫିକ୍ ସଚେତନତା ଆଉ ରାସ୍ତାର ନିୟମକାନୁନ ବିଷୟରେ ସେମାନଙ୍କୁ ବେଶୀ ସଚେତନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ବିଦ୍ୟାଳୟ ସ୍ତରରେ ମଧ୍ୟ ନିୟମିତ ଭାବରେ ସେପରି କାର୍ଯ୍ୟକ୍ରମମାନେ ଆୟୋଜନ କରିବାର ଔଚିତ୍ୟ ଅନୁଭୂତ ହେଉଛି, ଆମ ବିଦ୍ୟାଳୟରେ ମଧ୍ୟ ହେଉଛି। ତେଣୁ ଯୁବ ଆଉ ଛାତ୍ର ସମାଜକୁ ସଚେତନ କଲେ ରାସ୍ତାର ଦୁର୍ଘଟଣା ଅନେକାଂଶରେ କମିଯିବ, ତେଣୁ ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ତେବେ ଟ୍ରାଫିକ୍ ବ୍ୟବସ୍ଥା କେବେ ନିୟନ୍ତ୍ରଣକୁ ଆସୁଛି ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଚିନ୍ମୟ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।